ପାରଣୀ ବୋଲି କ'ଣ ମାନେ ଇଏ ଟିଭି ପାଇଁ ଆଉ ଆମର ଏଇ ଯୋଉ ଓହୋ ସ୍କ୍ରିନ୍ ଏ କେତେ ନା 46 46 ଜଣା କ'ଣ କହିଲେ ଚ୍ୟାନେଲ ଏଇଟା ଆମର ମୋର ନିଜର ଚ୍ୟାନେଲ ୟୁଟ୍ୟୁବ ଚ୍ୟାନେଲଟା ଟିଭି ନୁହଁ ୟୁଟ୍ୟୁବ ଚ୍ୟାନେଲଟା ଏଇଟା ବଢ଼ିଆ ମାନେ ମକା ଚଣା କାନ୍ଥର ଟିକେ ଦେଖିବା ବର୍ଷା ଥିଲା ବର୍ଷା ଏଇଭଳିଆ ମରାକାନ୍ତ ଜାଣିଥିଲି ବର୍ଷା ଆସିବ ବୋଲି କି ଦେବ ଏ କ୍ୟାମେରା